ଆଉ ଭାଇନା, କୋଉଠୁ ଆସିଥିଲେ? ଆପଣଙ୍କ ପରିଚୟ? କଟକ, ହର ହର ଶମ୍ଭୁ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। କୋଉଠୁ ଆସିଥିଲେ? ଆପଣଙ୍କ ନାଁଟା? ସୂର୍ଯ୍ୟ ପ୍ରକାଶ ବେହେରା। କଣ ସବୁ ବରାଳ ବାଲୁଙ୍କେଶ୍ୱରଙ୍କର ଅନୁଭବ ଆପଣ କରିଛନ୍ତି? ବରାଳ ବାଲୁଙ୍କେଶ୍ୱରଙ୍କର କଣ? ମୋର ଦେହ ଖରାପ ହେଇଥିଲା। ମୁଁ ଏଇଠି ଆସିଥିଲି ଠାକୁରଙ୍କ ପାଖକୁ। ମୋର ମାନସିକ କରିଥିଲି, 21 ଦିନ ତାଙ୍କର ଯେମିତି ମାନସିକ ରଖିବା କଥା ଇଏ ତାକୁ ପାଳନ କରିଥିଲି। 21 ଦିନ ପରେ ମୋର ଦେହ ଅଳ୍ପ ଭଲ ହେଇଥିଲା। ଧୀରେ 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 ଏବେ ମୋ ଦେହ ପୁରା ପୁରା ଭଲ ଅଛି, ପ୍ରଭୁ ସେଇ ପ୍ରଭୁଙ୍କ ଦୟାରୁ। ଆଉ ଆଜି ମହାଶିବରାତ୍ରିରେ ଆସିଛନ୍ତି ଆଉ ଦେଖୁଛନ୍ତି କେତେ ପରିମାଣରେ ଭକ୍ତ ଆସିଛନ୍ତି। କେମିତି ଆପଣଙ୍କ ଅନୁଭବ କଣ ହଉଛି? ଅନୁଭୂତି କଣ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ଯେତେ ଭକ୍ତ ଆସିଛନ୍ତି, ଯାହା ବି ମନରେ ମନସ୍କାମନା କରିଛନ୍ତି, ପ୍ରଭୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେତିକି ପ୍ରଭୁଙ୍କ ଉପରେ ଭକ୍ତ ଏତେ ବିଶ୍ୱାସରେ ଆସିଛନ୍ତି, ଏତେ ଧୈର୍ଯ୍ୟର ସହିତ ବସୁଛନ୍ତି। ଯୋଉ ଭକ୍ତମାନଙ୍କର ମାନସିକ ପୂରଣ ହେଇନି, ଯୋଉମାନେ ଅପେକ୍ଷାରତ ଅଛନ୍ତି, ବହୁତ ବର୍ଷ ଅପେକ୍ଷା କଲେଣି, ମନରେ ରାଗ ଆସୁଛି, ରୁଷା ଆସୁଛି, ତାଙ୍କୁ କଣ କହିବେ ଆପଣ? ଆଜ୍ଞା ନାଇଁ ଆଜ୍ଞା, ଏଠି ସେମିତି କରନ୍ତୁନି ଦୟାକରି। ଇଏ ଭଗବାନ ଅଲଗା ପ୍ରକାର। ଆଜି ଦେଇନାହାନ୍ତି, କାଲି ଦେବେ, କାଲି ଦେଇନାହାନ୍ତି, ପରଦିନ ଦେବେ। କିନ୍ତୁ ମୋର ବି ଏମିତି ଗୋଟେ ଘଟଣା ମୋ ସହିତ ଘଟିଛି, ମୋ ଦେହ ଭଲ ହେଇଗଲା। ଆଉ ଗୋଟେ କିଛି ନୂଆ ଘଟଣା ମୋ ସହିତ ଘଟିଛି, ସେଇଟା ମୁଁ ବସ୍ କିଛି ସମୟ ପରେ ମୋର ହେଲା ପରେ ମୁଁ ସେଇଟା ଜଣେଇବି ସମସ୍ତଙ୍କୁ। ସେମିତି ମୋର ଗୋଟେ କିଛି ରହିଛି। ଏଇ ଭଗବାନ ବି ମତେ ଗୋଟେ ସରପ୍ରାଇଜ ଦେଇଛନ୍ତି, ଯୋଉଟା କି ମତେ ଡକ୍ଟର ଫେଲ କରେଇଥିଲେ, କିନ୍ତୁ ଭଗବାନ ମତେ ସରପ୍ରାଇଜ ଦେଇଛନ୍ତି। ସେଇଟା ବି ସମସ୍ତେ ଜାଣିପାରିବେ ସମୟ ଆସିଲେ। ବହୁତ ଧନ୍ୟବାଦ।